ଓଡ଼ିଶାର କଳ୍ପନା ଯୁଦ୍ଧ ଧରି ଉଠିଲା ବର୍ତ୍ତମାନ ହସ୍ତିନାନଗର ବିଜୟୀ ହୋଇଲେ ଯୁବକୁଳ ପରାୟଣ ପରାଜୟ କ୍ରୁଧ ଆଜିର ସମୟରେ ଧନ୍ୟବାଦ କେଶବ ଧନ୍ୟବାଦ ବର୍ତ୍ତମାନ ପ୍ରତିଜ୍ଞା ମୋର ସମାପ୍ତ ରହିଲା ହରି ନିନ୍ଦାର ପ୍ରତିଶୋଧ ଅଦ୍ୟପି ଆଦାୟ କରିବ ନାରଦ ଚନ୍ଦ୍ରାବତୀର ବିବାହ ଚୂଡ଼ାନ୍ତ ଚନ୍ଦ୍ରାବତୀର ବିବାହ ଚୂଡ଼ାନ୍ତ ପାରିବା ନାହିଁ ସଖା ପାରିବା ନାହିଁ ବଳରାମଙ୍କ କ୍ରୋଧରେ ସୁତରାମ ଏ ହସ୍ତିନା ଉତ୍ପାଟନ ହେବ ଆଉ ଉପାୟ ନାହିଁ ସଖା ଆଉ ଉପାୟ ନାହିଁ ଭାଇ ହସ୍ତିନା ନଗର ସଖା ଆସନ୍ତୁ ଝଙ୍କରେ ଛୁଟି ଆସୁ ପ୍ରଳୟ ତୋଫାନରେ ସମର ପଦାରେ କ୍ରୋଧ ସମ୍ଭରଣ କର ଭାଇ ଅଳ୍ପ ଦୋଷ ଲଘୁ ଦଣ୍ଡ ବିଧା ନୁହେଁ ମୁଁ କାହାରି ଶୁଣିବାକୁ ଚାହେଁ ନା କେଶବ ଭିକ୍ଷା ମୋର ଶାନ୍ତି ଭଜନ ଅଗ୍ରଜ ବର୍ତ୍ତମାନ ଦୁର୍ଯ୍ୟୋଧନ ନିରୁପାୟ କଦାପି ନୁହେଁ କେଶବ ତଥାପି ପ୍ରତିହିଂସା ଉଚିତ ନୁହେଁ କ୍ଷମା ଦିଅନ୍ତୁ ମହାମାନ୍ୟ ଦୋଷମୁକ୍ତ ମାର୍ଜନା କରନ୍ତୁ ରକ୍ଷା କରି ପ୍ରତିଜ୍ଞା ପ୍ରତ୍ୟାହାର କଲି
ଛାରେ ବ୍ରାହ୍ମଣ ମାନଙ୍କୁ ଯିବାକୁ କୁହ। ଐକ୍ୟ କକେଇ ବାହାଘର ଦେବା ତୁଟେଇ ଐକ୍ୟ କକେଇ ଐକ୍ୟ କକେଇ ବାହାଘର ଦେବା ତୁଟେଇ ଧୃତରାଷ୍ଟ୍ରସ୍ୟ ଗନ୍ଧାରୀ ନଳସ୍ୟ ଦମୟନ୍ତୀ ଇନ୍ଦ୍ର ସଂଗ୍ରାଣୀ ଓଂ କୃଷ୍ଣସ୍ୟ ରାଧା ରାମସ୍ୟ ସୀତା ଭାନବତୀ ସାମ୍ପ କୁମାର ଚନ୍ଦ୍ରାବତୀ ଓମ୍ ହସ୍ତଗଣ୍ଠି ସ୍ୱାହା ଗନ୍ଧ ନମ ସ୍ୱାହା ଧୂପ ନୈବେଦ୍ୟ ସ୍ୱାହା। ଆଜ୍ଞା ହେଇଗଲା ଆଚ୍ଛା ସଳା ବିଦା ମାର ସଳା ବିଦା ହଁ ବର୍ତ୍ତମାନ ବିବାହ ଶେଷ ହୋଇଛି। ଆପଣ ଆପଣଙ୍କର ମାନ୍ୟ ମାନ୍ୟ ବ୍ୟକ୍ତିମାନଙ୍କୁ ଯଥାବିଧାନେ ମାନ୍ୟ ହୁଅ। Thank you.